ଆମେ ଚତୁର୍ଦ୍ଦଶ ଶ୍ରେଣୀର ସାମାଜିକ ପାଠରେ ଆମ ରାଜ୍ୟ ଓଡ଼ିଶା ସମ୍ପର୍କରେ ପଢ଼ିବା ଆମ ରାଜ୍ୟ ଓଡ଼ିଶା ଭାରତର ପୂର୍ବ ପଟରେ ରହିଛି ଚିତ୍ରକୁ ତୁମେ ଦେଖିପାରୁଥିବ ଏଇଟି ହେଉଛି ଆମ ରାଜ୍ୟ ଓଡ଼ିଶା ଭାରତର ରାଜନୈତିକ ମାନଚିତ୍ରରେ ଓଡ଼ିଶାକୁ ଲକ୍ଷ୍ୟ କର ଓଡ଼ିଶା ଭାରତର पटरे अवस्थित यही राज्य तिस टी जाने गठित अनुगुड बालेश्वर बरगड भद्रक बलाङ्गिर बौद्ध कटक देवगढ ढेङ्कना गजपति गञजाम जगतसिंहपुर जाजपुर झारसुगुड़ा कलाहा कन्धमाल केन्द्रपडा केन्दुझर खोर्धा कोरापुट ମାଲକାନଗିରି ମୟୂରଭଞ୍ଜ ନବରଙ୍ଗପୁର ନୟାଗଡ଼ ନୂଆପଡ଼ା ପୁରୀ ରାୟଗଡ଼ା ସମ୍ବଲପୁର ସୁବର୍ଣ୍ଣପୁର ସୁନ୍ଦରଗଡ଼ ଏହିପରି ତିରିଶଟି ଜିଲ୍ଲାକୁ ନେଇ ଆମ ଓଡ଼ିଶା ଗଠିତ ବର୍ତ୍ତମାନ ଆମେ ଦେଖିବା ଆମ ଓଡ଼ିଶାର ଚତୁଃପାର୍ଶ୍ଵରେ କ'ଣ ସବୁ ରହିଛି ଆମ ଓଡ଼ିଶାର ପୂର୍ବ ଦିଗରେ ରହିଛି ବଙ୍ଗୋପ ସାଗର ପଶ୍ଚିମ ପଟେ ରହିଛି ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଉତ୍ତର ପଟେ ରହିଛି ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଠିକ୍ ସେହିଭଳି ଦକ୍ଷିଣ ପଟେ ରହିଛି ଆନ୍ଧ୍ରପ୍ରଦେଶ ତାହେଲେ ଆମର ପଡ଼ୋଶୀ ରାଜ୍ୟ ଗୁଡ଼ିକର ନାମ ହେଉଛି ଆନ୍ଧ୍ରପ୍ରଦେଶ ଛତିଶଗଡ଼ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଆମ ରାଜ୍ୟ ଓଡ଼ିଶା ଭାରତର ପୂର୍ବ ଭାଗରେ ଅବସ୍ଥିତ ଆମେ ଜାଣିଲେ ଏହାର ପୂର୍ବ ଦିଗରେ ହେଲା ବଙ୍ଗୋପସାଗର ବର୍ତ୍ତମାନ ଆମେ ଦେଖିବା ଆମ ଓଡ଼ିଶାର ପ୍ରାକୃତିକ ଗଠନ ଏବଂ ଏହାର ଜଳବାୟୁ ବିଷୟରେ ଆମ ରାଜ୍ୟ ଓଡ଼ିଶାର ଭୂମି ରୂପ ବିଭିନ୍ନ ପ୍ରକାରର ଏହି ଭୂମି ରୂପ ଅନୁଯାୟୀ ଆମ ରାଜ୍ୟକୁ ତିନୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି ଭୂମି ରୂପ କହିଲେ ତୁମେ ପିଲାମାନେ ବୁଝିପାରୁଥିବ ଭୂମିର ରୂପ ତୁମେ ଦେଖିଥିବ କେଉଁ ଅଞ୍ଚଳରେ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ତ କେଉଁଠି ଉଚ୍ଚ ମାଳଭୂମି ରହିଛି ଆଉ କେଉଁଠି ଉଚ୍ଚ ଉଚ୍ଚ ପର୍ବତ ଭୂମିର ଏହି ବିଭିନ୍ନ ପ୍ରକାର ରୂପ ସମତଳ ମାଳ ଏବଂ ପାର୍ବତ୍ୟ ଭୂମି ଏହାକୁ ଭୂମି ରୂପ ବୋଲି କୁହାଯାଏ ତେଣୁ ଆମର ଓଡ଼ିଶାର ଭୂମି ରୂପକୁ ତିନୋଟି ପ୍ରାକୃତିକ ଅଞ୍ଚଳରେ ବ୍ୟକ୍ତ କରାଯାଇଛି ପାର୍ବତ୍ୟ ଅଞ୍ଚଳ ମାଳ ଅଞ୍ଚଳ ଓ ସମତଳ ଅଞ୍ଚଳ ପାର୍ବତ୍ୟ ଅଞ୍ଚଳରେ ମୟୂରଭଞ୍ଜ କୋରାପୁଟ ରାଜ୍ୟର ମଧ୍ୟଭାଗରେ ଥିବା କେତେକ ଜିଲ୍ଲାର ପାହାଡ଼ିଆ ଭୂମି ଓ ପର୍ବତକୁ ନେଇ ପାର୍ବତ୍ୟ ଅଞ୍ଚଳ ଗଠିତ ଏଠି ଆମେ ଚିତ୍ର ଦେଖିପାରିବା ମୟୂରଭଞ୍ଜ କୋରାପୁଟ ଏବଂ ରାଜ୍ୟର ମଧ୍ୟଭାଗରେ ଯେଉଁ ରହିଛି ଆମର କେତୋଟି ଜିଲ୍ଲା ସେହି ଜିଲ୍ଲାମାନଙ୍କରେ ଉଚ୍ଚ ପର୍ବତ ସବୁ ରହିଛି ସେଗୁଡ଼ିକୁ ପାର୍ବତୀୟ ଅଞ୍ଚଳ କୁହାଯାଏ ପର୍ବତମାନଙ୍କ ମଧ୍ୟରେ କୋରାପୁଟ ଜିଲ୍ଲାରେ ଥିବା ଦେଓମାଳୀ ପର୍ବତ ହେଉଛି ଓଡ଼ିଶାର ଉଚ୍ଚତମ ପର୍ବତ ଓଡ଼ିଶାର ପଶ୍ଚିମବଙ୍ଗରେ ଥିବା ବଲାଙ୍ଗୀର ସୁବର୍ଣ୍ଣପୁର ନୂଆପଡ଼ା ବରଗଡ଼ ଏହିସବୁ ଅଞ୍ଚଳ ମାଳ ଅଞ୍ଚଳ ଅଟେ ଏହି ଅଞ୍ଚଳ ଉତ୍ତର ପୂର୍ବରୁ ଦକ୍ଷିଣ ପଶ୍ଚିମ ଆଡ଼କୁ ଗଡ଼ାଣିଆ ଏହି ଅଞ୍ଚଳରେ ସ୍ଥାନେ ସ୍ଥାନେ ଉଚ୍ଚ ପାହାଡ଼ ମଧ୍ୟ ରହିଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ସମତଳ ଅଞ୍ଚଳ ଦେଖାଯାଇଥାଏ ଗଞ୍ଜାମ ପୁରୀ খোর্ধা কেন্দ্রপড়া ভদ্রক যাজপুর কটক বালেশ্বর আদি অঞ্চলের সমতলা অঞ্চল দেখা যায় এই সমতলা অঞ্চলের মাটি অধিক উর্বর তেণুকরি এখানে বিভিন্ন প্রকার ফসল চাষ করা যাই থাকে তেমন আমি জাঁলে যে আমার ওড়শা কু প্রাকৃতিক গঠনরে এর ভূমিরূপ অনুযায়ী তিনবার বিভক্ত করাছি গোটি হেলা পার্বত্য অঞ্চল ಮಾಳ ಅಂಚಳ ಸಮತಳ ಅಂಚ